ଯାହା କରିବାର ନିଷ୍ପତ୍ତି ନେଇଛି ତା ପାପ ନୁହଁ ପୁଣ୍ୟ। ନମସ୍କାର ଓକିଲ ବାବୁ, ନମସ୍କାର। ଓକିଲ ବାବୁ ଆପଣମାନେ ବିହାରୀ ଏ ସହରର ଆତଙ୍କ ଜଙ୍ଗଲରେ ବାଘ, ପାଣିରେ କୁମ୍ଭୀର। ଯୋଉ ପରଶୁରାମ ନିଆକୁ ମାରି ଭୋଗିଆ ପ୍ରଧାନଟା ଜେଲରେ ଥିଲା, ମୁଁ ତା ସାନ ଭାଇ। କାମ କେତେ ବାଟ ମନରେ ଅତି ସହଜ। ଭୋଗିଆଟା ଥାନା କୋର୍ଟ ପୂର୍ବ ଏପଟରେ ଫେରାର ହେଇଗଲା। ତା ପଛରୁ କାହିଁ ଶୁଣୁଥିଲୁ ତୁ? କହ ପ୍ରକୃତ ରହସ୍ୟଟା କଣ? ଅଭଦ୍ର ମାନେ କଥାବାର୍ତ୍ତା ନ କରି ମୋ ଘରେ ବାହାର ଚାଲୁ। ଆରେ କିଏ କୋଉଠି ଫେରାର ହେଇଗଲା ସେ କଥା ପଚାରିବ ଆପଣମାନେ କିଏ? ତମେ ଆସାମୀଟାକୁ ଫେରାର କରିଛ, ବଡ଼ ଉପରେ ଆସାମୀ ଧରା ପଡ଼ିଛି ମାନେ ତାକୁ ଜେଲ କି ଫାଶୀ। ତମେ ଓକିଲ ଆସିବା ବୁଦ୍ଧି ଲଗାଇ ଏଇ କାହିଁଟା ଯାହା ଚାହିଁବୁ ଦେବି, ହେଲେ ମୋ ଭାଇକୁ ଯୋଉ ମାରିଛି ତା ଠିକଣାଟା ମୋର ଦରକାର। ଯୋଉ ଆପଣ ମୋ ଭାଇକୁ ମାରିଛି আর ସେ ହାତ ଦୁଇଟାକୁ ମୋ ହାଇ ଦେବେ। ଆପଣମାନେ ମୋତେ ଧମକ ଦେଉଛନ୍ତି? ବୁଝାଉଛି ସତ କଥା କଣ ଜାଣିବାକୁ ଚାହୁଁଛି। ମୋ ଭାଇକୁ ଯେ ମାରିଛି ତା ଠିକଣାଟା ମୋତେ ଦେ, ନହେଲେ ତ କୋର୍ଟରେ ହାଜର କରି ଦଣ୍ଡ ଦେ। ସୁନା ପିଲା ଭଳିଆ କହିଦିଅ, ନହେଲେ ମୋ ସାର୍ ଯୋଉ ଡେଞ୍ଜର ଲୋକ ନା ସେଟା ହାଣି ଦେବେ। ଆପଣଙ୍କ ମନରେ ଦେଉଛି ଏଇଟା ହେଉଛି ଗୋଟେ ଆଡ଼ଭୋକେଟ୍ର ଘର, ଗୋଟେ ଆଇନର କାରବାରରେ ଯଦି ଚାଲାକିରେ ଯେଉଁ ଚେଷ୍ଟା କଲେ ଫୋନ୍ କରି ପୋଲିସକୁ ଡାକି ଆପଣ ଦୁଇ ଜଣଙ୍କୁ ମୁଁ ଆରେଷ୍ଟ କରାଇଦେବି। ସିଧା ଆମକୁ ଝୋଟା ଉଠିବନି ମୋ ଭାଇ। ଆମକୁ ମତେ ବଙ୍କା କରିବାକୁ ପଡ଼ିବ। ରୁହନ୍ତୁ ସାର୍ ରୁହନ୍ତୁ, ଆମକୁ ଏତେ ଝମିଲାରୁ କ'ଣ ରହିବ? ଆମେ ଆମ କଥା କହିବୁ, ଏଣିକି ସେ କ'ଣ କରୁଛନ୍ତି ଆମେ ଦେଖିବା। ଆମ କଥା ଟିକେ ଏପଟ ସେପଟ କଥାଟା କିଛି ଭଲ ହେଲାନି କହୁଛି। ମନଟା ଖରାପ ହବ ସେ କଥା ତ ସ୍ୱପ୍ନରେ ବି ଚିନ୍ତା କରିପାରିବୁନି। ଭାଇ ନିଜେ ଭୁଲ କାମ କରିବାକୁ କହୁନି, ଯୋଉଟା ଠିକ ସେଇଟା କର। ମୋ ଭାଇକୁ ଯେ ମାରିଛି ସେ ଶାସ୍ତି ପାଇବା ଦରକାର। ଭୋଗିଆ ପ୍ରଦାନ ପାଇଁ କେସ୍ ନେବି, ମୁଁ ତାকে ଟଙ୍କା ଦେବି। ଆପଣମାନେ ଆଡ଼ଭୋକେଟ୍ ଜୟପ୍ରକାଶ ମହାନ୍ତିକୁ ଟଙ୍କାର ବୋଧ କରୁଛନ୍ତି। ଯୋଉଟା ସତ ଠିକ୍ ସେୟା ହିଁ ହବ। ଆମେ ବି ସେୟା ଚାହୁଁଛୁ, ଯୋଉଟା ସତ ସେଇଟା ହବା ଦରକାର। ନହେଲେ তোর যা হবো তুই বুঝি। ମୋ ଆଣ୍ଠୁ ସଣ୍ଡା ଆମ ସାର୍ ଉପରେ ମୁଁ ତଳୁ ଆମ କଥାରେ ଟିକେ ଏପଟ ସେପଟ ମରିବ। ଆମ ସବର ଖବର ଦେଇପାରିବି କହୁଛି ବୁଝି ବିଚାରି କାମ କରିବୁ। ଭୋଗିଆ ପ୍ରଧାନ ପାଇଁ କେସ୍ ଯେତେ ଟଙ୍କା ପାଉଛି ମୁଁ ତା ଡବଲ ଦେବି। ଭୋଗିଆ ଲୋକ ରୋଜଗାର କରିବା ଶିଖ, ନହେଲେ ଅଖା ଧଉଥବ ଗୁଣ ଗାଉଥବ। ଭାବୁଛନ୍ତି ଏ ଦୁନିଆରେ ତାଠୁ ବି ଚାଲାକ ଲୋକ ଅଛନ୍ତି। ତା ଛଡ଼ା ମୁଁ ହେଉଛି ଜଣେ ଓକିଲ, ଛୋଟ ପିଲା ନୁହଁ। ଭଗିଆ ପ୍ରଧାନ ଫେରାର ହେବା ପଛରେ ମୋର ହାତ ନାହିଁ। ଆଉ ଯଦି ମୋର ହାତ ଥାନ୍ତା ତାହେଲେ ମୁଁ କ'ଣ ଏତେ ଟଙ୍କା ଛାଡ଼ି ପାରିଥାନ୍ତି? ବରଂ ଭଗିଆ ପ୍ରଧାନ କେମିତି ମିଳିବ ସେ କଥା ଆପଣମାନେ ପୋଲିସକୁ କୁହନ୍ତୁ। ମାନିବେ ମାନିବେ ତୋ କଥା ମୁଁ ମାନିବି। ହେଲେ ମୋର ଗୋଟେ କଥା, ତୁ ଆଉ ଭୋଗିଆ ପ୍ରଧାନ ପାଇଁ କେସ୍ ଲଢ଼ିବୁ। କାରଣ ମୁଁ ବିହାରୀ এই সহরের জঙ্গলের